ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କାହାଣୀଟିଏ ଆଣିଛି, ଏକ ପୌରାଣିକ କାହାଣୀ ଯାହା ମାଧ୍ୟମରେ ଆମେ ଜାଣିପାରିବା କି ମଣିଷ ଆକ୍ଚୁଆଲି କେତେ ମାରାତ୍ମକ। ସେଇ ଉପରେ ଏଇଟା ଗୋଟେ କାଳ୍ପନିକ କାହାଣୀ। ତ ସେ କାହାଣୀଟି ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇବି। ଏହା ପୂର୍ବରୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ଆପଣ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିପାରିବେ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଆକ୍ଚୁଆଲି କାହା ଷ୍ଟୋରିଟି କ'ଣ ଅଛି। ତ ଷ୍ଟୋରିଟି ହେଉଛି ଆମର ତ୍ରେତୟା ଯୁଗର। ସେତେବେଳେ କ'ଣ ହେଲା ନା, ଗୋଟେ ସାହୁକାର ଥିଲା, ମାନେ ଆମର ଗୋଟେ ସାହୁକାର ମାନେ କ'ଣ ଜମିଦାର ଥିଲା। ତ ତା ପାଖରେ ବହୁତ ପଇସା ପତ୍ର ଥିଲା, ଆଉ ସିଏ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ମାନେ ଭଗବାନ ବିଷ୍ଣୁଙ୍କ ପାଇଁ ସିଏ ପୁରା ମାନେ ବହୁତ ବହୁତ ପୂଜା ଅର୍ଚ୍ଚନା କରେ। ଆଉ ତାକୁ ତା ପାଖରେ ଗୋଟେ କୁକୁରଟିଏ ଥିଲା, କୁକୁରଟି ସେ ପାଳିଥିଲା, ଯେଉଁଟାକି ମାନେ କ'ଣ କହିଲେ କି ସେ କୁକୁରଟା ତାର କ'ଣ କହିଲେ ପୁରା ବଫାଦାର କୁକୁର ଥିଲା। ମାନେ ପୁରା ମାଲିକର କେବେ ସେ ଆଜ୍ଞା ମାନେ ଭାଙ୍ଗେ ନାହିଁ, ବହୁତ ବଫାଦାର କୁକୁରଟି ଥିଲା। ତ ଜିନିଷ କ'ଣ ହେଉଛି କି ସେ ଭଗବାନ ବିଷ୍ଣୁଙ୍କର ଯେଉଁ ପୂଜା କରୁଥିଲା, ଗୋଟେ ଥର କ'ଣ ହେଲା ନା ଭଗବାନ ବିଷ୍ଣୁ ତା ପୂଜାରେ ବହୁତ ସନ୍ତୁଷ୍ଟ ହେଲେ। ତ ତାକୁ ଭେଟ କରିବା ପାଇଁ ଆସିଲେ। ତ ଭେଟ କଲା ପରେ ଆସି ତାକୁ କହିଲେ କି ତୋ ପୂଜା ଅର୍ଚ୍ଚନାରେ ମୁଁ ବହୁତ ଖୁସି ଅଛି, ତ ତୁ କ'ଣ ମାନେ କ'ଣ ଚାହୁଁଛୁ ମୋତେ କହ, ମାନେ ମୋତେ ବର ମାଗ, ମୁଁ ତୋତେ ବର ଦେବି। ତ ସିଏ କିଛି ସମୟ ଭାବିଲା, ଭାବି ସାରିକି କହିଲା କ'ଣ କି ପ୍ରଭୁ ମୋ ପାଖରେ ବହୁତ ସବୁ ଯାହା ଅଛି, ମାନେ ମୋତେ ଆପଣ ଯେତିକି ଦେଇଛନ୍ତି ମୋ ପାଖରେ ସଫିସିଏଣ୍ଟ ଅଛି। ମୁଁ ବାସ୍ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି କି ଆପଣ ମୋତେ ଭେଟ କରିଛନ୍ତି ବୋଲି ମୁଁ ଯାହାକୁ କହିବି ସେ ତ ମୋ କଥା ବିଶ୍ୱାସ କରିବନି, ତ ମୋତେ କିଛି ଗୋଟେ ଏମିତି ପ୍ରମାଣ ଦିଅନ୍ତୁ କି ଯେଉଁଥିରେ କି ମାନେ ମୁଁ ଜଣକୁ ଜଣେଇ ପାରିବି କି ମୁଁ ଭଗବାନ ବିଷ୍ଣୁଙ୍କୁ ଭେଟ କରିଥିଲି। ତ ଭଗବାନ କହିଲେ କି ଠିକ୍ ଅଛି, ଯଦି ତୁ ଚାହୁଁଛୁ ଯଦି ସେମିତି ତାହେଲେ ତୁ କହ କ'ଣ ଦରକାର। ନା କିଛି ନାହିଁ, ଆପଣ ଗୋଟେ ମୋତେ କାଗଜରେ ନହେଲେ ଦେଇଦିଅନ୍ତୁ, ମାନେ ଆପଣଙ୍କର ନାଁ ଲେଖିକି କି କିଛି ଗୋଟେ ମାନେ ହସ୍ତାକ୍ଷର ଟାଇପ୍ର କିଛି ଗୋଟେ ଦେଇଦିଅନ୍ତୁ ଯେଉଁଟାକୁ ମୁଁ ପ୍ରମାଣ ରୂପେ ରଖିବି। ତ ଭଗବାନ କହିଲେ ଠିକ୍ ଅଛି, ଗୋଟେ କାଗଜରେ ତାଙ୍କ ସାର୍ ମାନେ ହସ୍ତାକ୍ଷର ଦେଇଦେଲେ, ଦେଇକି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ତ ସିଏ ମାଲି ଯେଉଁ ଆମର ସାହୁକାର ଯିଏ, ସେ କାଗଜଟିକୁ ସଦାବେଳେ ତା ପକେଟରେ ରଖେ, ମାନେ ଏମିତି କେଉଁ ଟାଇମ୍ ନାହିଁ ଯେଉଁ ଟାଇମ୍ରେ ସେ ତା ଡ୍ରେସ୍ ସାର୍ଟ ପକେଟରୁ ସେ କାଗଜଟା ବାହାର କରିଥିବ, ସଦାବେଳେ ପାଖରେ ରଖେ। ତ ଏମିତି ଦିନ ଗଡ଼ି ଚାଲିଲା। ଗୋଟେ ଦିନ ତାର କୁକୁର ଯେଉଁ ଥିଲା ତାର ଡେଥ୍ ହେଇଗଲା, ମାନେ ଡେଥ୍ ହେଇଗଲା ପରେ ତ ଯମରାଜ ଆସେ, ଯମରାଜଙ୍କର ଦୂତ ଆସିଲେ ତାକୁ ମାନେ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗକୁ ନେଇଗଲା ପରେ ସେଇଠି ଚିତ୍ରଗୁପ୍ତ ଥିଲେ। ଚିତ୍ରଗୁପ୍ତ ଦେଖିଲେ କ'ଣ ନା କି ଏ କୁକୁର କେବେ ମାନେ କାହାର କିଛି ଖରାପ କରିନି, ମାନେ ଆଜି ଯାଏ କୌଣସି ଲୋକଙ୍କୁ ଅନ୍ନେସେସରି କାମୁଡ଼ିବା କି କାହା ଉପରେ ଭୁକିବା କି ମାଲିକ ସହିତ କିଛି ବେଇମାନ କରିବା, ଏ କୁକୁର ସେମିତି କିଛି ବି କରିନି, ମାନେ ପିଓର ସୋଲ୍ ଅଛି। ତ ଯମରାଜ ଯେତେବେଳେ ଏଇଟା ଜାଣିଲେ ବହୁତ ଖୁସି ହେଲେ, କାହିଁକିନା କୁକୁର ୟୋନିରେ ଜନ୍ମ ହେଇକି ଯଦି ଗୋଟେ କୁକୁର ଏତେ ପୁଣ୍ୟ କାମ କରୁଛି, ମାନେ ସବୁ ଜିନିଷ ଠିକ୍ଠାକ୍, ମାନେ ଏଇଟା ଭଲ ଜିନିଷ। ତ ଯମରାଜ ତାକୁ କହିଲେ କ'ଣ ଯାଇକି, ଦେଖ ବାବୁ ତୁ କ'ଣ ଚାହୁଁଛୁ, ତୋତେ ମୁଁ ଦୁଇଟା ଅପସନ୍ ଦେଉଛି। ଏହା ତ ଗୋଟେ ଅପସନ୍ ହେଇକି ତୁ ଆଉ ଗୋଟେ ଜନ୍ମ ତୋତେ ସେଇ କୁକୁର ମାନେ ଶ୍ୱାନ ଜନ୍ମରେ ନେବୁ, ନା ତୋତେ ଆମେ ମଣିଷ ଜନ୍ମ କରେଇଦେବୁ, ମଣିଷ ଜନ୍ମ ହେବ। ତ କୁକୁର ଯେତେବେଳେ ଶୁଣିଲା, ଯେତେବେଳେ କୁକୁର ପାଖକୁ ଯେତେବେଳେ ପ୍ରସ୍ତାବ ଆସିଲା, ତ କୁକୁର ମନା କରିଦେଲା। କୁକୁର କହିଲା କି ଆଜ୍ଞା ଦେଖନ୍ତୁ, ମୋତେ ଦୁଇଟା ଭିତରୁ କିଛି ଦରକାର ନାହିଁ, ୟା ତ ମୋତେ ମୁକ୍ତି କରିଦିଅନ୍ତୁ, ନଚେତ୍ ମୁଁ ଏଇଠି ହିଁ ରହିଯିବି ପଛେ, କିନ୍ତୁ ମୋତେ ଆଉ ସେକେଣ୍ଡ ଟାଇମ୍ ଜନ୍ମ ଦିଅନ୍ତୁନି। ତ ସେ କେସ୍ରେ କ'ଣ ହେଲା କି ଯମରାଜ କନଫ୍ୟୁଜ୍ ମାନେ ଟିକେ ଇଏରେ ପଡ଼ିଲେ କି ଏମିତି କ'ଣ ପାଇଁ, କାରଣ ଯଦି ତୁ ଚାହିଁବ ତ ସେଇ କୁକୁର ଜନ୍ମ ତ ନେଇପାରିବ, ତାଠୁ ବେଟର୍ ହେବ ମୁଁ ତୁମକୁ ମଣିଷ ଜନ୍ମ ଅଫର୍ କରୁଛି। ମାନେ ମନୁଷ୍ୟ ଜନ୍ମ ଆମର ମନୁଷ୍ୟ ୟୋନି ଯିଏ, ସିଏ ହେଲା ଆମର ସବୁ ଯେତେ ସବୁ ମାନେ ୟୋନି ଅଛି, ମାନେ ଜୀବଜନ୍ତୁ ଯେକୌଣସି ୟୋନି ଅଛି, ସବୁଠୁ ମାନେ ପୁଣ୍ୟ ଯେଉଁମାନେ କରନ୍ତି ସେମାନେ ମଣିଷ ଜନ୍ମ ପାଆନ୍ତି, ବୁଝିପାରୁଛନ୍ତି। ତ ଜିନିଷ ହେଉଛି କି ଯେତେବେଳେ କୁକୁରକୁ ହେଲା, କୁକୁର କହିଲା କ'ଣ ଯେ କି ଆଜ୍ଞା ଦେଖନ୍ତୁ, ମୁଁ ଆଉ କୁକୁର ଜନ୍ମ ନେବା ପାଇଁ ଚାହୁଁନି, କାହିଁକି ନା ମୁଁ ଜଣଙ୍କ ଅଣ୍ଡରରେ କାହା ପାଖରେ ଯାଇକି ମାନେ ଏମିତି ମାନେ ବନ୍ଦୀ ହେଇକି ମୁଁ ରହିବାକୁ ଚାହୁଁନି। ଆକ୍ଚୁଆଲି ଏଇଟା ଗୋଟେ ପରଫେକ୍ଟ ଜିନିଷ। ଆମେ ଯେଉଁ ଜୀବଜନ୍ତୁ ସବୁ ପାଳୁଛେ, କୁକୁର ହଉ, ବିଲେଇ ପାଳୁଛନ୍ତି, ଶୁଆ ପାଳୁଛନ୍ତି, ଆମେ ସେମାନଙ୍କୁ ଖାଇବା ପିଇବାକୁ ଦେଉଛେ, ସବୁ ଦେଉଛେ, କିନ୍ତୁ ତାଙ୍କର ଫ୍ରିଡ଼ମ୍ ନେଇ ଆସୁଛେ। ଆମକୁ ଯଦି ଗୋଟେ କିଏ ଯେ ନେଇକି ଗୋଟେ ଜେଲ୍ ଭିତରେ ପୁରେଇ ଦେବ, ଆମକୁ ଖାଇବା ପିଇବାକୁ ସବୁ ଦେବ, କିନ୍ତୁ ଜେଲ୍ ଭିତରେ ପୁରେଇବ, ତାହେଲେ ଆମେ ସେଇଟାକୁ କ'ଣ କୁହନ୍ତି, ଦଣ୍ଡ କହୁଛନ୍ତି। ମାନେ ଆମେ ଯେଉଁ କ୍ରିମିନାଲ୍ ମାନେ ଯାଉଛନ୍ତି ଜେଲ୍କୁ, ତାଙ୍କୁ କ'ଣ ଖାଇବା ପିଇବାକୁ ଦିଆହେଉଛି, ସବୁ ଦିଆହେଉଛି, କିନ୍ତୁ ଜେଲ୍ ଭିତରେ ବନ୍ଦୀ ହେଇକି ରହୁଛନ୍ତି, ସେଇଟା ଆମ ଦଣ୍ଡ। ଆମେ ବି ସେ ଯେଉଁ ପଶୁମାନେ ଗୃହପାଳିତ ରୂପେ ରଖୁଛେ, ତାଙ୍କୁ ବି ଆମେ ସେଇ ଟାଇପ୍ ଅଫ୍ ଦଣ୍ଡ ହିଁ ଦେଉଛେ, ଅନ୍ନେସେସରି ଜଣକୁ ଦଣ୍ଡ ଦେଉଛେ ନା ଆମେ। ତ ସେ କେସ୍ରେ କୁକୁର ସେଇଠି ମନା କଲା। କୁକୁର କହିଲା ଦେଖନ୍ତୁ ଆଜ୍ଞା, ମୁଁ ସେଇଟା ଚାହୁଁନି। ତ ଯମରାଜ କହିଲେ ଠିକ୍ ଅଛି, ତାହେଲେ ତୁ ମଣିଷ ହେଇଯା। ସେ କହିଲା କି ନାଇଁ ଆଜ୍ଞା ଦେଖନ୍ତୁ, ମୁଁ ମଣିଷ ବି ହେବାକୁ ଚାହୁଁନି। ଆରେ ବାବୁ, ମଣିଷ ହେବାରେ କ'ଣ ଅସୁବିଧା ଅଛି? ଯମରାଜ ପଚାରିଲେ ତାକୁ କି ମଣିଷ କ'ଣ ପାଇଁ ହେବୁନି? ତ ସିଏ କହିଲା କ'ଣ କି, ସିଏ ଯେଉଁ କଥା କହିଲା ସେଇଟା ନୋଟ୍ ଡାଉନ୍ କରନ୍ତୁ, ବହୁତ ବଢ଼ିଆ କଥାଟେ କୁକୁରକୁ ଯମରାଜଙ୍କୁ କହିଲା। କହିଲା ଆଜ୍ଞା ଦେଖନ୍ତୁ, ମଣିଷ ହେଉଛି ଏମିତି ଗୋଟେ ପ୍ରାଣୀ ତାଠୁ ଲୋଭୀ, ନିର୍ଦ୍ଦୟୀ, ମାନେ ଅହଙ୍କାରୀ ଏ ପ୍ରାଣୀ ଏ ଜଗତରେ ନାହିଁ। ଯମରାଜ କହିଲେ, ଦେଖ ବାବୁ, ସେଇଟା ହେଉଛି ମାନେ ମଣିଷ, ଆମେ ସମସ୍ତଙ୍କୁ ଇକ୍ୱାଲ୍ ଦେଉଛୁ, ମାନେ ସମସ୍ତଙ୍କୁ ଜ୍ଞାନ ଦିଆହେଲା, ବୁଦ୍ଧି ଦିଆହେଲା, କିଏ କ'ଣ ୟୁଜ୍ କଲେ। କିନ୍ତୁ ଇଏ କୁକୁର କହିଲା କ'ଣ କି, ଆଜ୍ଞା, ଆପଣ ସବୁ ଜିନିଷ ଠିକ୍ ଦେଉଛନ୍ତି, କିନ୍ତୁ ପୃଥିବୀ ଲୋକ ଏମିତି ହେଇଯାଇଛି ବର୍ତ୍ତମାନ, ସେଠିକି ଯିଏ ଯିବ ସିଏ ଅଟୋମେଟିକ୍ ସେମିତି ହେଇଯିବ। ଯେକୌଣସି ମଣିଷ ଗଲା, ସେ ଏମିତି ହେଇଯିବ। ତ ଯମରାଜ କହିଲେ, ନାଇଁ, ସେମିତି ବାବୁ କିଛି ନାହିଁ, ତୁ ମଣିଷ ଜନ୍ମ ନେ, ସବୁଠୁ ଭଲ। ଇଏ କହିଲା, ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ମଣିଷ ଜନ୍ମ ତ ନେବିନି, କାରଣ ତାଠୁ ମାନେ ମୁଁ ଏଇଠି ହିଁ ରହିଯିବି, ଯମପୁରରେ ହିଁ ରହିଯିବି, ମୁଁ ମଣିଷ ଜନ୍ମ ନେବିନି। ତ ଏମିତି କିଛି ସମୟ ଯୁକ୍ତିତର୍କ ପରେ ଯମରାଜ କହିଲେ, ତୁ ଏମିତି ମାନେ ମଣିଷକୁ କ'ଣ ପାଇଁ ଏମିତି କହୁଛୁ? ସେ କହିଲା, ଆଜ୍ଞା ଦେଖନ୍ତୁ, ମଣିଷ ବହୁ ଲୋଭ ଅଲଗା, ମାନେ ବହୁତ ହାଇରେ ରହୁଛି। ମଣିଷ ଏତେ ଚାଲାକ ନା କି ମାନେ ସିଏ ମାନେ ସମସ୍ତଙ୍କଠୁ ଚାଲାକ। ସବୁ ପ୍ରାଣୀ ଦୁନିଆରେ ଯେତେ ଅଛନ୍ତି, ସମସ୍ତଙ୍କଠୁ ଚାଲାକ ମଣିଷ। ଏଇଠି ଯମରାଜକୁ ଲାଗିଲା ଖରାପ। ଯମରାଜ କହିଲେ କି ଆମେ ଦେବତା, ଆମଠୁ ଚାଲାକ କେମିତି ହେବ? ଗୋଟେ ମଣିଷ ଆମଠୁ ଚାଲାକ କେମିତି ହେବ? ଆମେ ତାଙ୍କୁ ବନ୍ଦୀ ବନଉଛୁ। କୁକୁର କହିଲା କ'ଣ ଯେ କି, ଆଜ୍ଞା ଦେଖନ୍ତୁ, ଆପଣ ବନ୍ଦୀ ବନଉଛନ୍ତି, କିନ୍ତୁ କାହାକୁ ବନଉଛନ୍ତି? ମଲା ମଣିଷକୁ ବନ୍ଦୀ ବନଉଛନ୍ତି। କେବେ ଜୀବନ୍ତ ମଣିଷକୁ ବନ୍ଦୀ ବନେଇଛନ୍ତି? ଯମରାଜ କହିଲେ, ନାଇଁ, ସେଇଟା ଠିକ୍ କଥା, ଆମେ କେବେ ଜୀବନ୍ତ ମଣିଷକୁ ତ ବନ୍ଦୀ ବନେଇନୁ, ଆମେ ମଲା ମଣିଷକୁ ବନ୍ଦୀ ବନେଇଛୁ। ନା, ସେଇଟା ହେଲା ଜିନିଷ, ଆପଣ ସଦାବେଳେ ମଲା ମଣିଷକୁ ବନ୍ଦୀ ବନେଇଛନ୍ତି। ତ ମଲା ମଣିଷ ବନ୍ଦୀ ବନେଇଲେ କିଛି ନାହିଁ, ଆପଣ ଥରେ ଜୀବନ୍ତ ମଣିଷକୁ ବନ୍ଦୀ ବନାନ୍ତୁ, ଆପଣ ଜାଣିପାରିବେ କି ଆକ୍ଚୁଆଲିରେ କିଏ ଅଛି। ତ ଯମରାଜ ଶୁଣିଲା ପରେ ଯମରାଜକୁ ଆସିଗଲା ରାଗ। ଯମରାଜ କହିଲେ, ଗୋଟେ କାମ କର, ଯଦି ଏ ମାନେ ତୁ କାହାକୁ, ମାନେ କେଉଁ ମଣିଷ ଆମ ସହିତ ଇଏ କରିବ? ସିଏ କହିଲା କି ଆଜ୍ଞା, ମୋ ମାଲିକ, ମୋ ମାଲିକ ମାନେ ବହୁତ ବଢ଼ିଆ ଲୋକ, ତାଙ୍କୁ ଆଣନ୍ତୁ, ତ ତାଙ୍କୁ ଜୀବନ୍ତ ଆଣନ୍ତୁ। ଯମରାଜ କହିଲେ, ଠିକ୍ ଅଛି, ମୁଁ ତାଙ୍କୁ ଜୀବନ୍ତ ନେଇ ଆସିବି, ଆଣିକି ଆମେ ଟେଷ୍ଟ କରିବା, ଦେଖିବା କିଏ ଆକ୍ଚୁଆଲି ମାନେ କିଏ କେତେ ପାଣିରେ ଅଛି, ମଣିଷ ଆମଠୁ ବେଷ୍ଟ ଅଛି ନା ଆମେ ମଣିଷଙ୍କଠୁ ବେଷ୍ଟ ଅଛି। ତ ସେଇଟା ହେଲା ଫାଇନାଲ୍। ତ ଯମଦୂତ ଚାଲିଗଲେ ମାଲିକ ପାଖକୁ। ସେତେବେଳେ ମାଲିକ ଆମର ଶୋଇଛନ୍ତି, ନିଘୋଡ଼ ନିଦରେ ଶୋଇଛନ୍ତି। ତ ଡାଇରେକ୍ଟ ଖଟ ସହିତ ମାଲିକଙ୍କୁ ଉଠେଇ ଆଣିଲେ। ରାସ୍ତାରେ ଯେତେବେଳେ ମାନେ ମାଲିକଙ୍କର ନିଦ ଭାଙ୍ଗିଲା, ମାନେ ଯେଉଁ ଆମ ରାମଲାଲଙ୍କର ଯେତେବେଳେ ନିଦ ଭାଙ୍ଗିଲା, ରାମଲାଲ ଦେଖିଲେ କି ଦୁଇ ଜଣ ଯମଦୂତ ତାଙ୍କୁ ନେଇଯାଉଛନ୍ତି, ଆଉ କିନ୍ତୁ ସେ ବଞ୍ଚିଛନ୍ତି। ପଚାରିଲେ ସିଏ କି ଯମଦୂତଙ୍କୁ ପଚାରିଲେ କି, ଆଜ୍ଞା, ମୋତେ କୁଆଡ଼େ ନେଇକି ଯାଉଛନ୍ତି? ନା, ମହାରାଜ ଯମଙ୍କର ଆଦେଶ ଅଛି, ତ ଆପଣଙ୍କୁ ଯିବାକୁ ପଡ଼ିବ। ସେ କହିଲେ, ଆଚ୍ଛା, ଠିକ୍ ଅଛି, ହେଇଛି କ'ଣ? ତ ସିଏ ତାଙ୍କୁ ସବୁ ଷ୍ଟୋରି ବତେଇଲେ। ଷ୍ଟୋରି ବତେଇଲା ପରେ ଆମର ଇଏ ରାମଲାଲ କ'ଣ କଲେ ନା, ଗୋଟେ ପେପରରେ କିଛି ସେଇ ଯେଉଁ ଯେଉଁଟା ଭଗବାନଙ୍କର ସେ ଯେଉଁ ପର୍ଚି ରଖିଥିଲେ, ସେଥିରେ ସେ କିଛି ଲେଖିକି ପକେଟରେ ରଖିଦେଲେ, ପଳେଇ ଆସିଲେ। ଠିକ୍ ଅଛି, ଆସିଗଲେ। ଆସିଗଲା ପରେ ଯମରାଜଙ୍କ ପାଖରେ ପହଞ୍ଚିଲା ପରେ ଯମରାଜ ତାଙ୍କୁ କହିଲେ କି ତୁମ କୁକୁର କମ୍ପ୍ଲେନ୍ ଦେଉଛି, ମାନେ କୁକୁର ଆମକୁ କହୁଛି କି ମାନେ ଆପଣ ତୁମେ କାଳେ ଆମଠୁ ବି ବଡ଼ ଚାଲାକ। ଯଦି ଏମିତି ନ ହେଲା, ତାହେଲେ ଆମେ ତୁମକୁ ବନ୍ଦୀ କରି ରଖିବୁ। ତ ସିଏ କହିଲା କ'ଣ ନା ଯେ କି, ଠିକ୍ ଅଛି ଆଜ୍ଞା, ଯଦି ଆପଣ କହୁଛନ୍ତି ଯଦି, ତାହେଲେ କୁକୁର କ'ଣ କହିଛି? ତ ଯମରାଜ ତାକୁ ପୁରା ଡିଟେଲ୍ସ ବତେଇଲେ କି ଏଇଆ କହିଛି। ତ ଠିକ୍ ଅଛି, ସେ ମାନେ ସେ ରାମଲାଲ କହିଲା କି ଠିକ୍ ଅଛି, କିଛି ଅସୁବିଧା ନାହିଁ, ତ ମୁଁ ଆପଣଙ୍କୁ କିଛି ଗୋଟେ ଦେଖେଇବା ପାଇଁ ଚାହୁଁଛି। ତ ଯମରାଜ କହିଲେ, କ'ଣ ଦେଖେଇବୁ, ଦେଖା। ତ ସିଏ କ'ଣ କଲା ନା, ସେଇ ପେପରଟି ଦେଖେଇଲା ଯେଉଁଥିରେ ବିଷ୍ଣୁଙ୍କର ହସ୍ତାକ୍ଷର ଥିଲା। ଭଗବାନ ବିଷ୍ଣୁଙ୍କର ହସ୍ତାକ୍ଷର ବାଲା ପେପର ଦେଖେଇଲା, ଆଉ ସେଥିରେ ଯେଉଁ ଦିନ ଏ ଲୋକ ସ୍ୱର୍ଗକୁ ଆସିବ, ସେଦିନ ଯମରାଜ ନିଜର ପଦବୀ ଛାଡ଼ିକି ଆଙ୍କୁ ରାଜା ଘୋଷଣା କରିବେ। ତ ଯେତେବେଳେ ଏଇଟା ଯେତେବେଳେ ଦେଖିଦେଲା ଯମରାଜ, ଯେତେବେଳେ ଦେଖିଦେଲେ ଆଉ ସେଥିରେ ଭଗବାନ ବିଷ୍ଣୁଙ୍କର ସେ ମାନେ ଦସ୍ତ ହସ୍ତାକ୍ଷର ଅଛି, ତ ସିଏ ଭାବିଲେ କି ଏଇଟା ହୁଏତ ବିଷ୍ଣୁଙ୍କର ଆଦେଶ ହେଇଥାଇପାରେ, ଆଉ ଭଗବାନ ବିଷ୍ଣୁଙ୍କ ଆଦେଶ ଭଲା କିଏ କାଟିବ? ତ ସିଏ କ'ଣ କଲେ ନା, ତୁରନ୍ତ ଆସିକି ତାଙ୍କକୁ ନେଇକି ମାନେ ସ୍ୱର୍ଗର ଆମର ମାଲିକ ଘୋଷଣା କରିଦେଲେ, ସରି, ଯେଉଁ ଆମ ଯମରାଜ ଯମପୁରର ମାଲିକ ରାଜା ରୂପେ ଘୋଷଣା କରିଦେଲେ। ଏଇଟା ଯେତେବେଳେ ହେଇଗଲା, ତ ସିଏ ତାପରେ ତାଙ୍କର ଓରିଜିନାଲ୍ ଖେଳ ଷ୍ଟାର୍ଟ କଲେ। ସିଏ କ'ଣ କଲେ ନା, ମାନେ ରାମଲାଲ କ'ଣ କଲେ ନା, ମଣିଷଙ୍କ ପାଇଁ ଲେଖିଦେଲେ କି ଟୋଟାଲ୍ ସବୁଯାକ ମଣିଷ କିଛି ବିନା ଟେନସନ୍ରେ ସ୍ୱର୍ଗକୁ ଯିବେ। ସ୍ୱର୍ଗକୁ ଗଲେ ମାନେ ତୁମେ ଯାହା କରିଥାଅ, ସ୍ୱର୍ଗକୁ ଯିବେ। ଏଥିରେ ଅସୁବିଧା ହେଲା କ'ଣ କି, ଯେଉଁମାନେ ସ୍ୱର୍ଗରେ ଯେଉଁମାନେ ସେବା ପାଇଁ ରହିଛନ୍ତି, ତାଙ୍କର ବହୁତ ଅବସ୍ଥା ଖରାପ ହେଇଗଲା। ସେମାନେ ଏକା ଏକକାଳୀନ ଏତେ ଲୋକ ସ୍ୱର୍ଗକୁ ଖସିବେ, କାରଣ ଦେଖନ୍ତୁ, ଡେଲି ଯଦି ହିସାବ କରାଯାଏ, ମାନେ ବହୁତ ଲୋକ ମରୁଛନ୍ତି। ତ ସେ ସମସ୍ତେ ଯଦି ସ୍ୱର୍ଗକୁ ଗଲେ, ଆଉ ସ୍ୱର୍ଗରେ କେଉଁଠି ଜାଗା ହେବ? ତ ସେଇଠି ପୁରା ମାନେ ମାହୋଲ ପୁରା ଅଲଗା ପ୍ରକାର ଟେନସନ୍ ହେଇଗଲା, ବୁଝିପାରିଲେ ନା? ତ ସେମାନେ କ'ଣ କରିବେ ବୋଲେ, ସେମାନେ ଆସିଲେ ମାନେ ସେ ବିଷ୍ଣୁଙ୍କ ପାଖକୁ କି ପ୍ରଭୁ, ଆପଣ ହସ୍ତାକ୍ଷର ଦେଇଥିଲେ, ସରି, ପ୍ରଭୁ ଆପଣ ଦେଇଥିଲେ, ଆଦେଶ ଦେଇଥିଲେ, ତ ଯାହାଫଳରେ ଆମେ ମାନେ ଆମେ ତାଙ୍କୁ ରାଜା ଘୋଷଣା କରିଦେଲୁ, ବାକି ତାପରେ ସେ ଏମିତି କରୁଛନ୍ତି। ବିଷ୍ଣୁ ଆଶ୍ଚର୍ଯ୍ୟ କି ଆରେ, ମୁଁ କେବେ ତୁମକୁ ଦେଲି, ଆଦେଶ ଦେଲି? ନା, ସିଏ ଲୋକ ଆଣିକି ଆସିଲା, ଆମକୁ ଦେଖେଇଲା ଆପଣଙ୍କର ହସ୍ତାକ୍ଷର ଥିବା ଇଏ। ତ ଭଗବାନ ବିଷ୍ଣୁ ହସିଲେ। ହସିକି ଆସି ପହଞ୍ଚିଲା ସେ ଲୋକ ପାଖକୁ। ସିଏ ଯେତେବେଳେ ସେ ଲୋକ ପାଖକୁ ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ, ସେ ଲୋକ ଯାଇକି ବିଷ୍ଣୁ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଆପଣ ପୁଣି ଥରେ ଦର୍ଶନ ହେଇଗଲା ନା। ତ ଭଗବାନ ବି ଖୁସି ହେଲେ, ମାନେ ଦେଖା କଲେ ପରେ ତାପରେ ଯାଇ ଯମରାଜଙ୍କୁ କହିଲେ କି ଦେଖ, ମଣିଷ ବହୁତ ଚତୁର ଅଛି, ତାକୁ କେବେ ଜୀବନ୍ତ ଏଠିକି ଆଣିବନି। ଏଇଠିକି ଆଣିଲେ ବହୁତ ଅସୁବିଧା ହେବ। ତାପରେ ଇଏ ବିଷ୍ଣୁ ବି ମାନେ ରାମଲାଲକୁ କହିଲେ କି ଦେଖ ତୁମେ ଯେଉଁଟା କଲ ଏଇଟା ଠିକ୍ କଲନି। ତ ସେ ବି କ୍ଷମା ଯାଚନା କଲେ, କହିଲେ ନା ଯେ କି ଆଜ୍ଞା ମୋର ଭୁଲ ହେଇଯାଇଛି। ତ ସେଇ ଦିନ ପରଠାରୁ ଜୀବନ୍ତ ମଣିଷକୁ କେବେ ବି ମାନେ ଯମରାଜ ନେବେ ନେବା ପାଇଁ ବନ୍ଦ ହେଇଗଲା ଟୋଟାଲ୍। ଯେ ସେଇଦିନ ଯେତେବେଳେ ସିଢ଼ି ତିଆରି କଲା ସ୍ୱର୍ଗକୁ ଯିବା ପାଇଁ, ସେତେବେଳେ ତା ସିଢ଼ି ତିଆରି କରିବାକୁ ଦିଆହେଲାନି। କ'ଣ ପାଇଁ ଦିଆହେଲାନି? କେବଳ ଏଇଥିପାଇଁ, କାରଣ ସିଏ ତ ଅସୁର ଲୋକ, ସେମାନେ ତ ଅଲରେଡ଼ି ସ୍ୱର୍ଗକୁ ପଳେଇଥିଲେ। ସେମାନେ ତ ପୁଣି ତଥାପି ସ୍ୱର୍ଗକୁ କ'ଣ ପାଇଁ ସିଢ଼ି କରୁଥିଲେ? ସେମାନେ ତ ସ୍ୱର୍ଗକୁ ଏମିତି ବି ଯାଇପାରିବେ। ଯଦି ସ୍ୱର୍ଗକୁ ଯାଇପାରିନାହାନ୍ତି, ଇନ୍ଦ୍ରଜିତ ଯାଇ କେମିତି ସ୍ୱର୍ଗ ଜିତିଥିଲା? ଇନ୍ଦ୍ରକୁ ହରାଇଲା ପରେ ଇନ୍ଦ୍ରଜିତ ହେଲା ନା, ସେମାନେ ତ ଯାଇପାରିବେ। କିନ୍ତୁ ରାବଣ ବନଉଥିଲା ତା ପ୍ରଜାମାନଙ୍କ ପାଇଁ। ତା ପ୍ରଜାମାନେ ହେଲେ ଆମେମାନେ, ମାନେ ଆମ ମଣିଷ, ଜୀବଜନ୍ତୁ, ପ୍ରଜା, ଏମାନେ ଡାଇରେକ୍ଟ ଯିବେ ବୋଲି ସେ ସିଢ଼ି ବନଉଥିଲା। ଆଉ ଯେ ଏଇ ଯେଉଁ ଇନସିଡେଣ୍ଟ ଯେଉଁ ହେଇଥିଲା ଯମରାଜଙ୍କ ସହିତ, ସେଇଟା ନ ହେବା ପାଇଁ ରାବଣକୁ ସିଢ଼ି ବନେଇବାକୁ ହିଁ ଦିଆଗଲାନି। ଯେଉଁଟାକି ତାର ଏଇ ଯଦି ସିଢ଼ିଟା ସେ ବନେଇ ଦେଇଥାନ୍ତା, ତାହେଲେ ସବୁ ଲୋକ ଅମର ହେଇଯାଇଥାନ୍ତେ ଆଉ ମାନେ ସ୍ୱର୍ଗଦ୍ୱାର ଭାରସାମ୍ୟ ହଲି ଯାଇଥାନ୍ତା। ସେଇଥିପାଇଁ ରାବଣ ସିଢ଼ି ବନେଇ ପାରିଲା ନାହିଁ, ବୁଝିପାରିଲେ ନା? ତ ଜିନିଷ ହେଉଛି ସେଇଟା। ତ ଏଇଠୁ ଆମେ ଗୋଟେ ଜିନିଷ ଶିକ୍ଷା ପାଇଲେ କି ମଣିଷ ନିଜର ସ୍ୱାର୍ଥ ମାନେ ନିଜର ପାଇଁ ସିଏ କିଛି ବି କରିପାରେ ନିଜ ଲୋକଙ୍କ ପାଇଁ। ଚାଲନ୍ତୁ, ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ସେତେବେଳେ ଯାଏ ଜୟ ଜଗନ୍ନାଥ।